ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ପହଞ୍ଚିଗଲୁ ଶୁଖୁଆ ମାର୍କେଟରେ। ଲିଜା ମ୍ୟାଡ଼ାମ୍ ଆମର ନେଇ ଆସିଲେ ବଢ଼ିଆ ବଢ଼ିଆ ସବୁ ଶୁଖୁଆ ବାଛିକି। ତାପରେ ମୁଁ ଏପଟେ ମୁଁ ବସିଗଲି, ଶୁଖୁଆକୁ ସବୁ ବଢ଼ିଆ ପରିଷ୍କାର କରି ଧୋଇ ଧାଇ ଦେଲି। ତାପରେ କଦଳୀ ପତ୍ରରେ ଆଣିକି ଶୁଖୁଆକୁ ସବୁ ସୁନ୍ଦର ଭାବରେ ସଜେଇ ଦେଲି। ଲିଜା ମ୍ୟାଡ଼ାମ୍ ଆମର ଆଜି ବସିଗଲେ, କହିଲେ ଗାଉଁଲି ଷ୍ଟାଇଲରେ ଆଜି ମସଲା ବାଟିବା ପାଇଁ। ମସଲା କେମିତି ଶିଳରେ ବଟା ହେଉଛି ଦେଖୁଥିବେ। ତାପରେ ଆମର ଆଜି କାଠ ଚୁଲି ଲାଗିଗଲା। ଚୁଲି ଯେମିତି ଲାଗିଲା, ସାଙ୍ଗେ ସାଙ୍ଗେ ତେଲ ଗରମ ହୋଇଗଲା, ଫୁଟଣ ପଡ଼ିଗଲା ସେଥିରେ। ତାପରେ ଦେଖୁଥିବେ କେମିତି ଶୁଖୁଆ ଆସିକି ଗୋଟା ଗୋଟା ସବୁ ପକା ହେଇଗଲା, ପିସ୍ ପିସ୍, କେତେ ବଢ଼ିଆ ସେ ଆସିଲା। ତାପରେ ଦେଖିବେ କେମିତି ସବୁ ମସଲା ମସଲି ସବୁ ଭଲସେ ଦିଆ ହେଇଗଲା। ତାପରେ ଦେଖିବେ କେମିତି ହଳଦୀ ଗୁଣ୍ଡ ହରିକା ସବୁ ଦିଆ ହେଇଗଲା। ତାପରେ ପୁଣି ମସଲା ଟିକେ ଜୋରରେ କଷା ହେଇଗଲା। ତାପରେ ଲିଜା ମ୍ୟାଡ଼ାମ୍ କଦଳୀ ପତ୍ର ସବୁ ଧରିକି ପୁଣି ଶୁଖୁଆକୁ ସବୁ ମସଲାରେ ପକାଇଦେଲେ। ପକାଇଦେଲା ପରେ ଦେଖୁଥିବେ ମସଲା କେତେ ସୁନ୍ଦର ଭାବରେ ହେଇକି ଶୁଖୁଆଟା କେମିତି ରେଡ଼ି ଆସିଲା। ଆ କି ବାସ୍ନା! ତାପରେ ଆରମ୍ଭ ହେଇଗଲା ଚୁଲିରେ ଆମର ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ରେଡ଼ି ହେଇଗଲା। ତାପରେ ଆମେ ବସିଲୁ ଖାଇବାକୁ। ଗରମା ଗରମ ଭାତ, ପଖାଳ କଂସା, ଶୁଖୁଆ ଆଉ ବାଇଗଣ। ରହୁଛି ସାଙ୍ଗ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଆମର ଖାଇବା କେମିତି ଲାଗିଲା ଯେ କହିବେ।